ଏବେ ଯେମିତି ସାଇବର ଫ୍ରଡ୍ ହେଉଛି ବା ସାଇବର ଠକେଇରେ କିଏ ପଡ଼ୁଛନ୍ତି, ଆଉ ଗୋଟେ ବଡ଼ କଥା ହେଉଛି ସ୍ପାମ୍ କଲ୍ ମଧ୍ୟ ଅଧିକ ଆସୁଛି, ଯାହାର ରିସିଭ୍ କରିବାକୁ ଯାଇକି ଆମେ ଅନେକ ପ୍ରକାର ସାଇବର ଠକେଇରେ ଫସିହେଉଛି। କ'ଣ ବାସ୍ତବିକ ଏଇଠି ଆପଣମାନେ ଶିଖିଲେ ଏଇଥିରେ? ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ସେସନ୍ଟେ ଥିଲା, ମୁଁ ଡ୍ରାଇଭିଂ ଏକାଡେମୀ ଅଫ୍ ଟେକ୍ନୋଲୋଜିରୁ ଆସିଛି ସକାଳୁ। ସଞ୍ଚାର ସାଥୀଟା ଯେଉଁ ୱେବସାଇଟ୍ଟା ଅଛି ଗଭର୍ଣ୍ଣମେଣ୍ଟର, ସେଠି ଭେରାଇଟି ଟାଇପ୍ର ପ୍ରୋଟୋକଲ୍ ସବୁ ରହିଛି, ଯେଉଁଟାକି ଆମେ ଧର ଭେରାଇଟି ଅଫ୍ ସ୍ପାମ୍ କଲ୍ ପାଇଲୁ କି ଏନି ଲଟେରୀ ବଗେରା ହେଇଗଲା, ଆପଣଙ୍କର ଏନି ସ୍ପାମ୍ କଲ୍ସକୁ ସେଠି ଆମେ ରିପୋର୍ଟ କରିପାରିବା, ଯାହାଦ୍ୱାରା ଆମେ ତ ଯଦି ଓନ୍ଲି ବ୍ଲକ୍ କରିଦେବୁ ତାହେଲେ ଆମେ ନିଜେ ବଞ୍ଚିଯାଉଛୁ, ଦେନ୍ ଅଦରୱାଇଜ୍ ଯଦି ଆମେ ସେଠାରେ ଆମେ ରେଜିଷ୍ଟର କରିଦେଉଛୁ ଦେନ୍ ସେ ନମ୍ବର ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ବ୍ଲକ୍ ହେଇଯାଉଛି। ଲଷ୍ଟ ଫୋନ୍ ଆମେ ପୋଲିସ୍ ଷ୍ଟେସନରେ ଫାଷ୍ଟ ତାକୁ ଆମେ ଏଫ୍ଆଇଆର୍ ଦେଇକି ଦେନ୍ ତାର କପି ଅପଲୋଡ଼ କଲେ ଲଷ୍ଟ ଫୋନ୍ ମଧ୍ୟ ଆମକୁ ମିଳିଯାଉଛି। ଲଷ୍ଟ ଫୋନ୍ ମିଳିଯିବ ଶିଖିଲେ ସେଇଟା? ହଁ, କେମିତି ମିଳିବ ଟିକେ ଲୋକଙ୍କୁ କହୁନାହାନ୍ତି? ଫାଷ୍ଟ ଅଫ୍ ଅଲ୍ ଆପଣ ଯେତେବେଳେ ବି ଆପଣ ଯେଉଁ ପ୍ଲେସ୍ରେ ହେଉଛି ନିୟର୍ ବାଇ ପୋଲିସ୍ ଷ୍ଟେସନରେ ଆପଣ ଏଫ୍ଆଇଆର୍ ଦେବେ, ଏଫ୍ଆଇଆର୍ କପି ଆଣିକି ଆପଣ ସେ ପଟରାଲେ ଆପଣ ଯେଉଁ ୱେବସାଇଟ୍ ଅଛି ସେଠି ଆପଣ ରେଜିଷ୍ଟର। ୱେବସାଇଟ୍ର ନାଁଟି କ'ଣ? ସଞ୍ଚାର ସାଥୀ। ସଞ୍ଚାର ସାଥିରେ ଆପଣଙ୍କର ପ୍ରୋଟୋକଲ୍ଟା ଆସିବ, ଲଷ୍ଟ ତିନି ନମ୍ବର ପଏଣ୍ଟରେ ଅଛି, ତ ସେଥିରେ ରେଜିଷ୍ଟର କଲେ ଆପଣଙ୍କର ଆପଣ ଦେଖିପାରିବେ ସେଥିରେ କେତେ ନମ୍ବର ଲଷ୍ଟ ଫୋନ୍ ବ୍ୟାକ୍ଅପ୍ ହେଇଗଲାଣି। ଗୋଟେ ବଡ଼ କଥା ଯେ ସ୍ପାମ୍ କଲ୍ ଗୁଡ଼ାକ ଆପଣମାନେ ଉଠାଉଛନ୍ତି ସେଥିରେ ସାଇବର ଠକେଇ ହେଉଛି, ଡିଜିଟାଲ ପ୍ଲାଟଫର୍ମରେ ମଧ୍ୟ ଅନେକ ସାଇବର ଠକେଇ ହେଉଛି, ସାଇବର ଠକେଇକୁ ଷ୍ଟୁଡେଣ୍ଟମାନେ ସ୍ପେଶିଆଲି ବଞ୍ଚିବା ପାଇଁ କ'ଣ ଶିଖିବେ? ଫାର୍ଷ୍ଟ କଥା ଆମକୁ ଭେରିଫାଏ କରିବାର ଅଛି ସାଇବର ଠକେଇ, ଫାର୍ଷ୍ଟ କଥା ଆମକୁ ଭେରିଫାଏ କରିବାର ଅଛି କଲ୍ଟା ଲିଗାଲ୍ କି ଇଲିଗାଲ୍, ତ ଅଟୋମେଟିକ୍ ଆମେ ଲିଗାଲ୍ କି ଇଲିଗାଲ୍ ତ ଆମକୁ ସେମାନେ ଲଗ୍ ଦେଖାଉଛନ୍ତି, ଆମକୁ ସେ ଲଗ୍ରେ ନ ପଡ଼େ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଭେରିଫାଏ କରିବାକୁ ପଡ଼ିବ ଲିଗାଲ୍ କି ଇଲିଗାଲ୍। ଯଦି ଆମକୁ ଫିଲ୍ ହେବ ରିଭ୍ୟୁ ଦେଖିବା ଆମେ ୱେବସାଇଟ୍ରୁ ରିଭ୍ୟୁ ଦେଖିସାରିଲା ପରେ ଯଦି ଆମକୁ ଫିଲ୍ ହେବ ଇଲିଗାଲ୍ ଦେନ୍ ଆମେ ପ୍ରୋସିଡ଼୍ କରିବା, ଅଦରୱାଇଜ୍ ଆମେ ବ୍ୟାକ୍ ରିପୋର୍ଟ କରିବା। ତ ସଞ୍ଚାର କେତେ ସହାୟକ ହେବ ଆଜିର? ଆଜି ତ ବହୁତ ଏଇଟା ଥିଲା ଏକ୍ସପିରିଏନ୍ସ ଥିଲା, ତ ମୁଁ ଯେହେତୁ ମୋ କଲେଜ୍ ରିପ୍ରେଜେଣ୍ଟେଟିଭ୍ ତରଫରୁ ଆସିଛି, ତ ମୁଁ ମୋ କଲେଜ୍ରେ ଆୱାରନେସ୍ କରିବା ପାଇଁ ମୁଁ ଦାୟିତ୍ୱ ନେବି। ଗୋଟେ ସାଇବର ଠକେଇ ଆଜିକା ଡେଟ୍ରେ ଗୋଟେ ବଡ଼ ବ୍ୟାଧି ବନିଗଲାଣି ଭାବୁଛନ୍ତି? ବହୁତ ବହୁତ ଏଇଟା ତ ନିହାତି, ତ ଆଜିକା ଇଭେଣ୍ଟ ବହୁତ ୟୁଜ୍ଫୁଲ୍ ହେଲା ଆମ ପାଇଁ ଏଜ୍ ଏ ଷ୍ଟୁଡେଣ୍ଟ ଅର୍ ଏଜ୍ ଏ ୟୁଥ୍, ତ ଆମ ପାଇଁ ଏଇଟା ବହୁତ ୟୁଜ୍ଫୁଲ୍। କାରଣ ବହୁତ ଗୁଡ଼େ ଠକଙ୍କୁ ଆମେ ଦେଖିବା ଷ୍ଟୁଡେଣ୍ଟକୁ ଇଜିଲି ସେମାନେ ହଁ ଷ୍ଟୁଡେଣ୍ଟଙ୍କର ଯେଉଁଟା ଭିଡ଼ିଟା ସେମାନଙ୍କୁ ଅଧିକା ଥାଏ, ସେଥିପାଇଁ ସେମାନଙ୍କୁ ଠକେଇ କରିବାରେ ତାଙ୍କୁ ଅଧିକା ଇଜି ହୁଏ। ତ କ'ଣ କରିବା ଦରକାର ଆପଣଙ୍କ ମତରେ? ମୋ ମତରେ ଫାର୍ଷ୍ଟ ସଜାଗ ଏନି ଆପ୍ ହେଇଗଲା କଲ୍ ହେଇଗଲା ଫାର୍ଷ୍ଟ ଆମେ ରିଭ୍ୟୁ ଚେକ୍, ଦେନ୍ ଚେକ୍ କରିସାରିଲା ପରେ ଦେନ୍ ଯଦି ଆମ କିଛି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଫେବସାଇଟ୍ ହେଉଛି ସେଥିରେ ଆମେ ପ୍ଲେ ଷ୍ଟୋର୍ରେ ଚେକ୍ କରିସାରିଲା ପରେ ଦେନ୍ ଆମେ ତାକୁ ୟୁଜ୍ କରୁ।